ସୁସ୍ୱାଗତ ପିଲାମାନେ। ଚତୁର୍ଥ ଶ୍ରେଣୀର ଆମେ ଆମ ପରିବେଶର ତୃତୀୟ ଅଧ୍ୟାୟ ସ୍ୱାୟତ୍ତ ଶାସନ ସଂସ୍ଥା ବିଷୟରେ ଆମେ ପଢ଼ିଥିଲେ। ଗତ ଦୁଇଟି ପିରିୟଡ଼ରେ ଗ୍ରାମ ପଞ୍ଚାୟତ ସମ୍ବନ୍ଧରେ କିଛି ଜାଣିଥିଲେ। ଆଜି ଆସ, ଆମେ ସେଇ ଗ୍ରାମ ପଞ୍ଚାୟତ ବିଷୟରେ ଆଉ ଅଧିକ କିଛି ଜାଣିବା। ଅଧିକ ଜାଣିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରୁଛି। ପ୍ରଶ୍ନଟି ତୁମେ ଲେଖି ତୁମ ଶିକ୍ଷକଙ୍କୁ ଜଣାଇବ। ପ୍ରଶ୍ନଟି ହେଲା, ତୁମେ ତୁମ ଶ୍ରେଣୀର ମନିଟରକୁ କିପରି ବାଛିଥାଅ? 5 ଧାଡ଼ିରୁ 10 ଧାଡ଼ିରେ ଲେଖି ଜଣାଇବ। ପିଲା, ଆଜି ଆସ, ଏଇ ଗ୍ରାମ ପଞ୍ଚାୟତ ବିଷୟରେ ଆଉ କିଛି ଅଧିକ ଜାଣିବା। ପଞ୍ଚାୟତରେ ପିଲେ, ପଞ୍ଚାୟତରେ କେଉଁମାନେ ବା କେଉଁମାନେ କେଉଁ କେଉଁ ସଦସ୍ୟ ରହନ୍ତି? ପିଲେ, ଜାଣି ରଖ, ପ୍ରଥମରେ ସରପଞ୍ଚ, ଦ୍ୱିତୀୟରେ ନାୟବ ସରପଞ୍ଚ ଏବଂ ତୃତୀୟରେ ୱାର୍ଡ଼ ମେମ୍ବର ରହିଥାନ୍ତି। ଗୋଟିଏ ଗ୍ରାମ ପଞ୍ଚାୟତରେ ଏଇ ତିନି ପ୍ରକାର ସଦସ୍ୟ ରହନ୍ତି। ସଦସ୍ୟ ଗୁଡ଼ିକ ଆଉ ଥରେ କହିଦେଉଛି, ସରପଞ୍ଚ, ନାୟବ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ସଦସ୍ୟ ରହିଥାନ୍ତି। ପିଲେ, ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ସିଧାସଳଖ ଭାବେ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ପଞ୍ଚାୟତକୁ ନିର୍ବାଚିତ ହୋଇ ଆସିଥାନ୍ତି। ପିଲେ, ସାବାଳକ ଭୋଟ ପ୍ରଥା କ'ଣ କହିଲ? ସାବାଳକ ଭୋଟ ପ୍ରଥା ହେଲା ପଞ୍ଚାୟତର ବା ଯେଉଁ ଅଞ୍ଚଳରେ ବି ହେଉ, 18 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତି ନିଜ ମନପସନ୍ଦର ପ୍ରାର୍ଥୀକୁ ଭୋଟ ଦେଇ ବାଛିବା। ଅର୍ଥାତ୍ 18 ବର୍ଷର ବ୍ୟକ୍ତି, 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଭୋଟ ଦେଇ ମତ ଭୋଟ ବା ମତଦାନ କରି ପ୍ରାର୍ଥୀ ବାଛିବାକୁ ସାବାଳକ ଭୋଟ ପ୍ରଥା କୁହାଯାଏ। ପିଲେ, ଟିକେ ମନେ ରଖ, ସରପଞ୍ଚ ଗ୍ରାମ ପଞ୍ଚାୟତରୁ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, କିନ୍ତୁ ୱାର୍ଡ଼ ମେମ୍ବର ପ୍ରତ୍ୟେକ ୱାର୍ଡ଼ରୁ ନିର୍ବାଚିତ ହୋଇ ଆସିଥାନ୍ତି। ଏମାନେ ତ ଏ ପ୍ରକାର ନିର୍ବାଚିତ ହୋଇ ଆସିଥାନ୍ତି। ପିଲେ, କହିଲ, ନାୟବ ସରପଞ୍ଚ କିପରି ବଛା ହୋଇଥାନ୍ତି? ସେ ସିଧାସଳଖ ନିର୍ବାଚିତ ହୋଇଥାନ୍ତି। ପ୍ରତ୍ୟେକ ୱାର୍ଡ଼ରୁ ପ୍ରତିନିଧି ଭାବେ ନିର୍ବାଚିତ ହୋଇଥିବା ପ୍ରତିନିଧି ବା ୱାର୍ଡ଼ ମେମ୍ବର ସେମାନଙ୍କୁ ବାଛିଥାନ୍ତି। ଏହିପରି ଭାବରେ ଏଇ ତିନି ଜଣ ସଦସ୍ୟଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ ଏବଂ ଏଇ ଯେଉଁ ନିର୍ବାଚନ ହୁଏ, ଏଇ ନିର୍ବାଚନରେ ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ ହେଉଛି 5 ବର୍ଷ ଏବଂ ୱାର୍ଡ଼ ମେମ୍ବରମାନଙ୍କ ପାଇଁ ବା ୱାର୍ଡ଼ ମେମ୍ବର ନିର୍ବାଚନରେ କେତେକ ଆସନ ମଧ୍ୟ ସଂରକ୍ଷିତ ହୋଇଥାଏ। ପିଲେ, ପଞ୍ଚାୟତର ମୁଖ୍ୟ ହେଲେ ସରପଞ୍ଚ ଏବଂ ସରପଞ୍ଚଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଜଣେ ସମ୍ପାଦକ ନିଯୁକ୍ତ ହୋଇଥାଏ। ଏହିପରି ଭାବେ ପଞ୍ଚାୟତଟି ଗଠନ ହୋଇଥାଏ। ପିଲେ, ଆଜି ତୁମେ ଜାଣିଲ ପଞ୍ଚାୟତ କିପରି ଗଠନ ହୋଇଥାଏ। ଆରଥରକୁ ପଞ୍ଚାୟତ କିପରି କାର୍ଯ୍ୟକାରୀ କରିଥାଏ ପଢ଼ିବା। ପିଲେ, ତୁମକୁ ଗୋଟିଏ କାମ ଦେଉଛି। ତୁମେ ଘରେ ବସି ତୁମ ପଞ୍ଚାୟତର ସରପଞ୍ଚଙ୍କ ନାମ କ'ଣ, ତୁମ ୱାର୍ଡ଼ ମେମ୍ବରଙ୍କ ନାମ କ'ଣ ଏବଂ ତୁମେ କେଉଁ ୱାର୍ଡ଼ର ରହୁଛ, ତାହା ଲେଖି ଜଣାଇବ। ପିଲେ, ଆଜି ପାଇଁ ଏତିକି। ଧନ୍ୟବାଦ।